ବାଲେଶ୍ୱର ଜିଲ୍ଲାର ସର ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ସର ପୌରପାଳିକା ତୁଣ୍ଡପଡ଼ା ଗ୍ରାମର ଡୁମେଇ ନାୟକଙ୍କ ପୁତ୍ର ସରୋଜ ଚନ୍ଦ୍ର ନାୟକ ଭଦ୍ରକ ପୌରପାଳିକା କାର୍ଯ୍ୟକାରୀକୁ ଅବସର ଗ୍ରହଣ କରିଛନ୍ତି। ଶ୍ରୀ ନାୟକ ବର୍ତ୍ତମାନ ସମାଜସେବୀ କାର୍ଯ୍ୟ କରିଚାଲିଛନ୍ତି ତଥା ଗରିବ ଛାତ୍ରଛାତ୍ରୀମାନଙ୍କୁ ଆର୍ଥିକ ସହାୟତା କରିବା ସହିତ ବିଭିନ୍ନ ଅନୁଷ୍ଠାନକୁ ଆର୍ଥିକ ସାହାଯ୍ୟ ମଧ୍ୟ କରୁଛନ୍ତି। ଏଥିସହିତ ନିଜ ୱାର୍ଡ଼ର ସରକାରୀ କାର୍ଯ୍ୟ କରୁଥିବା ବେଳେ ତାହାକୁ ତଦାରଖ କରିଛନ୍ତି। ଶ୍ରୀ ନାୟକଙ୍କ ଏଭଳି ମହତ କାର୍ଯ୍ୟ ପାଇଁ ସର ଅଞ୍ଚଳର ଜନସାଧାରଣ ତାଙ୍କୁ ବେଶ ପ୍ରଶଂସା ମଧ୍ୟ କରିଛନ୍ତି। ସରଙ୍କର ଏଭଳି କାର୍ଯ୍ୟକୁ ବିଭିନ୍ନ ମହଲରୁ ପ୍ରଶଂସା ମିଳିଛି। ସରରୁ ଧୀରେଶ ବେହେରାଙ୍କ ରିପୋର୍ଟ, ବାଲେଶ୍ୱର ଖବର। ମୁଁ ଶରତ ଚନ୍ଦ୍ର ନାୟକ, ମୋ ଘର ତୁଣ୍ଡପଡ଼ା ଜାମପଦା ସୁର ବାଲେଶ୍ୱର, ସୁର ମ୍ୟୁନିସିପାଲିଟିରେ 16 ନମ୍ବର ୱାର୍ଡ଼ରେ ମୋର ଘର। ମୁଁ ପୂର୍ବରୁ ଭଦ୍ରକ ମ୍ୟୁନିସିପାଲିଟିରେ କର୍ମଚାରୀ ଥିଲି ଏବଂ ମୁଁ ରିଟାୟାର୍ଡ଼ କରିଛି, ଅବସରପ୍ରାପ୍ତ କର୍ମଚାରୀ। ମୁଁ ଆମର ୱାର୍ଡ଼ରେ ସରକାରୀ କାମରେ ବିଭିନ୍ନ ସଡ଼କ, ରାସ୍ତା, ପୋଲ ଏଥିରେ ମୁଁ ତଦାରଖ କରେ କି ପ୍ରକାର ଭାବରେ ଉନ୍ନତିମୂଳକ କାର୍ଯ୍ୟ ହୋଇପାରିବ। ତତ୍ସଙ୍ଗେ ସଙ୍ଗେ ଆମ ଗାଁରେ ବିଭିନ୍ନ ପ୍ରକାର ଅନୁଷ୍ଠାନରେ ମୁଁ ମଧ୍ୟ ସାମିଲ ଅଛି ଏବଂ ଆମେ ନିଜେ ପଇସା ଖର୍ଚ୍ଚ କରି ଆମେ ଅନୁଷ୍ଠାନର ଉନ୍ନତିମୂଳକ କାର୍ଯ୍ୟ କରୁ। ଯେଉଁ ପିଲାମାନେ ବହି କିଣିପାରନ୍ତି ନାହିଁ, ପଢ଼ିପାରନ୍ତି ନାହିଁ, ସେମାନଙ୍କୁ ମଧ୍ୟ ମୁଁ କିଛି ଆର୍ଥିକ ସହାୟତା କରେ ଏବଂ ମେଡ଼ିକାଲର ଯେଉଁମାନେ ପଢ଼ନ୍ତି, ଶାରୀରିକ, ମାନସିକ, ଆର୍ଥିକ ଅବସ୍ଥାରେ ମୁଁ ଔଷଧପତ୍ର ମଧ୍ୟ ଲୋକମାନଙ୍କୁ କିଛି ସାହାଯ୍ୟ କରେ। ମୋର ଶେଷ ଇଚ୍ଛା ଥିଲା ଯେ ମୁଁ କିଛି ଆଉ କିଛି ମୋ ଶରୀରଟାକୁ କୌଣସି ପ୍ରକାରରେ କାର୍ଯ୍ୟରେ ଲଗାଇ ବୋଲି, ତେଣୁ ମୁଁ ସ୍ୱଇଚ୍ଛାରେ ନିଷ୍ପତ୍ତି ନେଲି ଏବଂ ମୁଁ ସତ୍ୟପାଠ କରି ଏଫିଡେଭିଟ୍ କରି ମୋର ସମ୍ପୂର୍ଣ୍ଣ ଶରୀର, ହୋଲ୍ ବଡି ଡୋନେଟ୍ କରିଛି ଡିପାର୍ଟମେଣ୍ଟ ଅଫ୍ ଆର୍ଥୋନମି ଶରୀର ଗଠନ ବିଭାଗକୁ, ଏସ୍ସିବି କଲେଜ, ଏସ୍ସିବି ମେଡ଼ିକାଲ କଲେଜ କଟକକୁ। ମୋର ଏଇ ସମ୍ପୂର୍ଣ୍ଣ ଶରୀରକୁ କୌଣସି କାର୍ଯ୍ୟରେ ଲଗାଇବା ପାଇଁ ପିଜି ଷ୍ଟୁଡ଼େଣ୍ଟ, ଡାକ୍ତର ଏବଂ ପ୍ରଫେସରମାନେ ତାକୁ ରିସର୍ଚ୍ଚ କରିପାରିବେ, କରିପାରି ବହୁତ ମଧ୍ୟ ତା'ର ସମାଧାନର ବାଟ ଖୋଜି ବାହାର କରିପାରିବା। ସଙ୍ଗେ ସଙ୍ଗେ ଯେଉଁ ଲୋକମାନଙ୍କର କୌଣସି ଅଙ୍ଗ ପ୍ରତ୍ୟଙ୍ଗ ନଷ୍ଟ ହୋଇଥିବ, ଯଦି ମୋ ଅଙ୍ଗ ପ୍ରତ୍ୟଙ୍ଗ ଲାଗି ସେମାନଙ୍କର କୌଣସି ଉପକାରରେ ଲାଗେ, ସେଥିପାଇଁ ମୁଁ ମୋର ମନସ୍ଥ କରି ମୋର ଶରୀରକୁ ଅଙ୍ଗଦାନ କରିଛି। ଏଠାରେ ଅଭିଜ୍ଞ ଶିକ୍ଷକଙ୍କ ଦ୍ୱାରା ଡ୍ରାଇଭିଂ ଶିକ୍ଷା ଦିଆଯାଏ ଏବଂ ସୁଲଭ ମୂଲ୍ୟରେ ଟ୍ରେନିଂ ଦିଆଯାଏ। ଯୋଗାଯୋଗ କରିବାର ଠିକଣା ବିବେକାନନ୍ଦ ମାର୍ଗ, ଚିଡ଼ିଆପୁଲ ନିକଟ, ବାଲେଶ୍ୱର। ମୋବାଇଲ ନମ୍ବର 9438839808, 7873721598।